ଆଗରେ ଜୀବନ ମୃତ୍ୟୁ ସହ ସଂଘର୍ଷ। ସତର ଦିନ ସଂଘର୍ଷ ପରେ ସତ ହେଲା ଦେଶର କୋଟି କୋଟି ଜନତାଙ୍କ ଆଶା। ପଛକୁ ହଟିଲା ମୃତ୍ୟୁ, ଜୀବନ ନେଇ ଫେରିଲେ 41 ଶ୍ରମିକ। ଇଏ ସେହି ଶ୍ରମିକ ମାନେ ଯେଉଁମାନଙ୍କ ଆତ୍ମବଳରେ ସନ୍ନିହିତ ଥିଲା ଅସରନ୍ତି ଶକ୍ତିର ଉତ୍ସ, ଯାହା ସୁଡ଼ଙ୍ଗ ଭିତରେ ଶ୍ରମିକମାନଙ୍କୁ ଯୋଗାଇଥିଲା ବଞ୍ଚିବାର ଇନ୍ଧନ। ଶ୍ରମିକଙ୍କ ସାହସ ଓ ଧୈର୍ଯ୍ୟକୁ ଶତ ଶତ ପ୍ରଣାମ କରୁଛି ପୁରା ଦେଶ। ରେସ୍କ୍ୟୁ ମିଶନରେ ସାମିଲ ସମସ୍ତ ବ୍ୟକ୍ତିଙ୍କୁ ଦେଶବ୍ୟାପୀ ଛୁଟିଛି ଶୁଭେଚ୍ଛାର ସୁଅ। ଏହି କ୍ରମରେ ମୃତ୍ୟୁର ଅତି ନିକଟରୁ ଫେରିଥିବା 41 ଶ୍ରମିକଙ୍କ ଆତ୍ମବଳକୁ ପ୍ରଣାମ କରିଛନ୍ତି ଆଦାନୀ ଗ୍ରୁପ୍ର ମୁଖ୍ୟ ଗୌତମ ଆଦାନୀ। ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଗୌତମ ଆଦାନୀ ଶ୍ରମିକଙ୍କ ଆତ୍ମବଳକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏହି ରେସ୍କ୍ୟୁ କାର୍ଯ୍ୟରେ ସାମିଲ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ସମେତ ଅନ୍ୟ ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଛନ୍ତି ଗୌତମ ଆଦାନୀ। ଦେଶ ଉନ୍ନତିର ସଡ଼କ ପ୍ରସ୍ତୁତ କରୁଥିବା ଏହି ଶ୍ରମିକମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ ଓ ଦୀର୍ଘ ଜୀବନ କାମନା କରିଛନ୍ତି ଗୌତମ ଆଦାନୀ। ଦୀପାବଳି ଦିନ କୌଣସି କାରଣରୁ ଉତ୍ତର କାଶୀର ଏହି ଟନେଲ ଭୁଶୁଡ଼ି ପଡ଼ିଥିଲା, ଫଳରେ ଏଥିରେ 8 ରାଜ୍ୟର 41 ଜଣ ଶ୍ରମିକ ଫସି ରହିଥିଲେ। ଶ୍ରମିକଙ୍କ ମଧ୍ୟରେ ଝାଡ଼ଖଣ୍ଡର ସର୍ବାଧିକ 15 ଶ୍ରମିକ ରହିଥିବା ବେଳେ ଓଡ଼ିଶାରୁ 5 ଜଣ ଶ୍ରମିକ ଫସିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଅନ୍ଧାର ରାତିରେ ବି ଆମେ ରାସ୍ତାରେ, ରାତି ହେଲେ ଆପଣଙ୍କୁ ସୁରକ୍ଷିତ ରହିବାକୁ ପଡ଼ିବ, ଘରେ ଆପଣଙ୍କ ପରିବାର ସହିତ। କିନ୍ତୁ ଆମେ ଗାଁ ସହର ଘଟଣା ଦୁର୍ଘଟଣା ଖବର ସହ ରାତିରେ ବି, କାରଣ ଗରିବ ଅସହାୟ ଉପେକ୍ଷିତ ବାସହରା ଓ ଫୁଟପାଥରେ ଶୁଆଙ୍କ ଦୁଃଖ ହେଉ କିମ୍ବା ପୋଲିସ ଅପରାଧୀଙ୍କ ଛକା ପଛା, ଘରେ ସୁରକ୍ଷିତ ରୁହନ୍ତୁ, ନିଚ୍ଛକ ସତ ଦେଖନ୍ତୁ। ଆମର ବିଶେଷ କାର୍ଯ୍ୟକ୍ରମ ନାଇଟ୍ ପାଟ୍ରୋଲ ସୋମବାରରୁ ଶନିବାର ରାତି 11:30। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।